ଅନ୍ୟ ସବୁ ଦେଶଗୁଡ଼ିକ ସମ୍ପୂର୍ଣ୍ଣ ଧୂଳିସାତ୍ ହୋଇସାରିଥିବେ। ନିଜ ନିଜ ଭିତରେ ଯୁଦ୍ଧ ଏବଂ ଆକାଶରୁ ଅଗ୍ନିବର୍ଷା କାରଣରୁ ଲୋକମାନେ ପୋକମାଛି ପରି। ବର୍ତ୍ତମାନ ଆପଣ ଯାହାକୁ ଶୁଣିବାକୁ ଯାଉଛନ୍ତି ଏହା କୌଣସି କାଳ୍ପନିକ କାହାଣୀ ବୋଲି ଆପଣ ଭାବନ୍ତୁ ନାହିଁ। ଏହା ହେଉଛି ଅଚ୍ୟୁତାନନ୍ଦଙ୍କ ରଚିତ ଭବିଷ୍ୟତ ମାଳିକା, ଯାହା ଯୁଗେ ଯୁଗେ ସତ୍ୟ ପ୍ରମାଣିତ ହୋଇଆସିଛି। ଏକଥା ତ ସମସ୍ତେ ଜାଣନ୍ତି ଯେ ବର୍ତ୍ତମାନ କଳିଯୁଗର ସମୟ, କିନ୍ତୁ ଏଥିରେ ଆହୁରି ମଧ୍ୟ କିଛି କଥା ରହିଯାଉଛି। ଆପଣ ଭାବୁଥିବେ ଏହା ହେଉଛି ପ୍ରଥମ କଳିଯୁଗ, କିନ୍ତୁ ଏହିପରି ଅନେକ କଳିଯୁଗ ଆଗରୁ ଏ ଧରାପୃଷ୍ଠରେ ତାଣ୍ଡବ ଲୀଳା କରିସାରିଛନ୍ତି। ଯଦି ଆପଣ ଅଚ୍ୟୁତାନନ୍ଦ ଏବଂ ମାଳିକାକୁ ବିଶ୍ୱାସ କରୁଛନ୍ତି, ତେବେ ବର୍ତ୍ତମାନ ଯେଉଁ କଳିଯୁଗ ଚାଲିଛି ଅଚ୍ୟୁତାନନ୍ଦଙ୍କ ଗଣିତ ହିସାବରେ ତାହା ହେଉଛି 52 ନମ୍ବରର କଳିଯୁଗ। ଏହା ପୂର୍ବରୁ 51ଟି କଳିଯୁଗର ପତନ ଘଟିସାରିଛି। ଯେଉଁମାନେ ମାଳିକା ଉପରେ ଅଧ୍ୟୟନ କରୁଛନ୍ତି ସେମାନେ ନିଶ୍ଚିତ ଅଚ୍ୟୁତାନନ୍ଦଙ୍କର ଭକ୍ତ ଏବଂ ଅଚ୍ୟୁତାନନ୍ଦ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଭକ୍ତ। ଅଚ୍ୟୁତାନନ୍ଦ ସେହି ଭକ୍ତି ବଳରେ ଭବିଷ୍ୟତ ଦେଖିବାର ଶକ୍ତି ପ୍ରସାଦ ରୂପେ ଗ୍ରହଣ କରିଥିଲେ ଏବଂ ସେ ଯାହା ବି କିଛି ଜାଣିପାରିଥିଲେ ସେ ସବୁକୁ ସେ ତାଙ୍କର ଗୋଟିଏ ପୋଥିରେ ଲେଖି ଯାଇଛନ୍ତି। ଯେଉଁମାନେ ତାଙ୍କର ଶିଷ୍ୟ ଥିଲେ ସେମାନେ ସେହି ପୋଥିକୁ ପଢ଼ିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଏଥିରେ ଯାହା ବି କିଛି ଲେଖାଯାଇଛି ସମୟ ପୂର୍ବରୁ ଲୋକଲୋଚନକୁ ଆଣିବା ପାଇଁ ସେଥିରେ ବାରଣ କରାଯାଇଛି। ସେଥିପାଇଁ ଅନେକ ଗୁପ୍ତ ରହସ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ମାଳିକାରେ ବନ୍ଦ ହୋଇ ରହିଛି, ଯେଉଁ କାରଣରୁ ଅନେକ ସାଧାରଣ ଲୋକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ରହସ୍ୟକୁ ଜାଣିପାରି ନାହାନ୍ତି ଯେ ପ୍ରକୃତରେ କେଉଁ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳ୍କି ରୂପ ଧାରଣ କରିବେ, କେବେ 7 ଦିନ 7 ରାତି ଅନ୍ଧାର ହେବ। ଏପରି ଅନେକ ଲୋମହର୍ଷଣକାରୀ ଘଟଣା ଯାହା ସବୁ ଅଚ୍ୟୁତାନନ୍ଦ ମାଳିକାରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ମାଳିକା ବିଷୟରେ କିଛିଟା ନୂଆ ତଥ୍ୟ ସାମ୍ନାକୁ ଆସିଛି। ଜଗନ୍ନାଥ ମହାପ୍ରଭୁ କେଉଁ ସମୟରେ ଏବଂ କେଉଁ କାରଣରୁ ପୁରୀ ଧାମ ଛାଡ଼ି ଛତିଆରେ ପଦାର୍ପଣ କରିବେ, ତାପରେ ସାରା ପୃଥିବୀର ଅବସ୍ଥା କିପରି ରହିବ। ତେବେ ଚାଲନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରି ମାଳିକା ପୋଥିକୁ ଆଲୋଚନା କରିବା। ଯଦି ଆପଣ ବାସ୍ତବରେ ଲକ୍ଷ୍ୟ କରିବେ ତେବେ 2019 ଠାରୁ ଏସବୁର ଆରମ୍ଭ ହୋଇସାରିଛି। ମାଳିକାରେ ଏ କଥା ମଧ୍ୟ ଉଲ୍ଲେଖ ଥିଲା ଯେ ଅଜଣା ବ୍ୟାଧି ଆସିବ, ଲୋକମାନେ ଘରୁ ବାହାରକୁ ବାହାରି ପାରିବେ ନାହିଁ, ଅନେକ ଲୋକ ମୃତ୍ୟୁବରଣ କରିବେ। ଏପରି ସମୟ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ରହିବ ବୋଲି ମାଳିକାରେ ବର୍ଣ୍ଣିତ କରାଯାଇଛି। ଏହି ଭବିଷ୍ୟବାଣୀଟି ସତ ପ୍ରମାଣିତ ମଧ୍ୟ ହୋଇଗଲା। କିନ୍ତୁ ଏହାପରେ ଯାହା ସବୁ ଘଟଣା ଘଟିବ ସେସବୁ କରୋନା ଠାରୁ 10 ଗୁଣ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଆପଣ ଏ କଥା ମଧ୍ୟ ଜାଣିଥିବେ ବର୍ତ୍ତମାନ ସମଗ୍ର ବିଶ୍ୱରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତିଟି ଦେଶରେ ଯୁଦ୍ଧର ଆଶଙ୍କା ଲାଗି ମଧ୍ୟ ରହିଛି। କିଏ କେତେବେଳେ କାହାକୁ ଆକ୍ରମଣ କରିବ ସେ କଥା କେହି ମଧ୍ୟ କହିପାରିବେ ନାହିଁ। କିନ୍ତୁ ଏ ସବୁ କଥା ମାଳିକାରେ ପ୍ରାୟ 600 ବର୍ଷ ପୂର୍ବରୁ ଲେଖା ସରିଛି। ହୁଏତ ଆପଣ ଏ କଥାକୁ ଗୁରୁତ୍ୱ ଦେଉନଥିବେ, କିନ୍ତୁ ଏସବୁ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ଘଟିବ। ମାଳିକାରେ ଏ କଥା ମଧ୍ୟ ଉଲ୍ଲେଖ ଅଛି ଯେ ପ୍ରଥମେ ଚୀନ ଭାରତକୁ ଆକ୍ରମଣ କରିବ। ଆପଣ ଏକଥା ନିଶ୍ଚୟ ଜାଣିଥିବେ ଯେ ବର୍ତ୍ତମାନ ଭାରତ ଓ ଚୀନର ସମ୍ପର୍କ କିପରି ହୋଇଛି ଏବଂ ସେହି ସମୟରେ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ମଧ୍ୟ ହୋଇଯିବ। ଏ କଥା ସ୍ପଷ୍ଟ ଭାବରେ ମାଳିକାରେ ଉଲ୍ଲେଖ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଲୋକଲୋଚନକୁ ଧୀରେ ଧୀରେ ଆସିପାରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ଛାଡ଼ି ଛତିଆ ବାଟକୁ ପ୍ରସ୍ଥାନ କରିବେ। କାହିଁକି ଏବଂ କେଉଁଥିରେ ମହାପ୍ରଭୁ ଗମନ କରିବେ? ଅଚ୍ୟୁତାନନ୍ଦଙ୍କ ମାଳିକା ଅନୁସାରେ 2024 ଏପ୍ରିଲ ମାସ 14 ତାରିଖ ପୂର୍ବରୁ ବଙ୍ଗୋପସାଗରରେ ଗୋଟିଏ ବଡ଼ ଧରଣର ଉଲ୍କା ଖସି ପଡ଼ିବ, ଯେଉଁ କାରଣରୁ ପୁରୀଠାରୁ ଛତିଆ ପର୍ଯ୍ୟନ୍ତ ଏ ସମସ୍ତ ସ୍ଥାନରେ ସମୁଦ୍ର ଜୁଆର ପ୍ରବେଶ କରିବ। ସେହି ସମୟରେ 22 ପାହାଚରେ ମୀନ ମଧ୍ୟ ଖେଳିବାର ଦେଖାଯିବ। ପ୍ରାୟ 70ରୁ 100 ଫୁଟର ଉଚ୍ଚ ଜୁଆର ଉଠିବ ଏବଂ ଏହି ଉଲ୍କାପିଣ୍ଡ ଖସିବା କଥା ପୂର୍ବରୁ ବୈଜ୍ଞାନିକମାନେ ଜାଣିପାରିଥିବେ, ଯେଉଁ କାରଣରୁ ଭକ୍ତମାନେ 3 ଠାକୁରଙ୍କୁ ରେଳଗାଡ଼ିରେ ବସାଇ ଛତିଆ ବାଟକୁ ନେଇ ଆସିବେ ଏବଂ ଯେଉଁ ଇଞ୍ଜିନ୍ ସାହାଯ୍ୟରେ ମହାପ୍ରଭୁ ଛତିଆକୁ ଗମନ କରିବେ ତାର ନାଁ ମଧ୍ୟ ମାଳିକାରେ ଉଲ୍ଲେଖ ରହିଛି। ସେହି ରେଳ ଇଞ୍ଜିନ୍ର ନାଁ ହେଉଛି ପାଗଳା ଇଞ୍ଜିନ୍। ଏହି ଇଞ୍ଜିନ୍କୁ ପାଗଳା ଇଞ୍ଜିନ୍ କହିବାର କାରଣ ମଧ୍ୟ ରହିଛି। ଏହି ଇଞ୍ଜିନ୍କୁ କିଏ ଏବଂ କେବେ ନିର୍ମାଣ କରିଥିଲେ ସେ ବିଷୟରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। କିନ୍ତୁ ଯେତେବେଳେ ଏହି ଇଞ୍ଜିନ୍ଟି ପ୍ରଥମ ଥର ପାଇଁ ଷ୍ଟାର୍ଟ ହୋଇଥିଲା ସେତେବେଳେ ଅନେକ ଦିନ ପର୍ଯ୍ୟନ୍ତ ଏହା ବନ୍ଦ ହୋଇପାରିନଥିଲା। ସେଥିପାଇଁ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏବଂ ସେହି ଜାଗାରେ ମଧ୍ୟ ସେହି ଇଞ୍ଜିନ୍ଟିକୁ ଲୁହାର ଶିକୁଳିରେ ବନ୍ଧା ହୋଇ ରଖାଯାଇଛି। ସେଥିପାଇଁ ସେହି ଇଞ୍ଜିନ୍ଟିକୁ ପାଗଳା ଇଞ୍ଜିନ୍ କୁହାଯାଏ, ଯାହା ଥରେ ଷ୍ଟାର୍ଟ ହେଲେ ବନ୍ଦ ହେବାର ନାଁ ଧରିନଥାଏ। କେବଳ ସେହି ପାଗଳା ଇଞ୍ଜିନ୍ ସାହାଯ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ଧାମରୁ ବିଦାୟ ନେବେ। ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଧାମ ପୁରୀକୁ ପରିତ୍ୟାଗ କରିବେ ଠିକ୍ ତା 2 ଦିନ ପରେ ବଙ୍ଗୋପସାଗରରେ ଉଲ୍କାଟି ଖସି ପଡ଼ିବ। ଏହିସବୁ ତ କେବଳ ଓଡ଼ିଶା ମଧ୍ୟରେ ଘଟିବ, କିନ୍ତୁ ସେ ସମୟରେ ଅନ୍ୟ କେଉଁ ଜାଗାରେ କ'ଣ କ'ଣ ସବୁ ଘଟିବ ସେ ବିଷୟରେ ମଧ୍ୟ ମାଳିକାରେ ବର୍ଣ୍ଣନା କରାଯାଇଛି। କିନ୍ତୁ ପ୍ରକୃତ ମହାପ୍ରଳୟ କ'ଣ ସେହି ସମୟରେ ଜଣାପଡ଼ିବ। ଅଚ୍ୟୁତାନନ୍ଦଙ୍କ ମାଳିକା ହିସାବରେ ଭାରତକୁ ମିଶାଇ ପ୍ରାୟ 111ଟି ଦେଶ ଏ ପୃଥିବୀରେ ଆପଣ ଦେଖିବାକୁ ପାଇବେ। ଅନ୍ୟ ସବୁ ଦେଶ ସମ୍ପୂର୍ଣ୍ଣ ଧୂଳିସାତ୍ ହୋଇସାରିଥିବେ। ବର୍ତ୍ତମାନ ମୋଟ ଦେଶର ସଂଖ୍ୟା ହେଉଛି 200 ପାଖାପାଖି, କିନ୍ତୁ 2024 ପରେ ମାତ୍ର 111ଟି ଦେଶ ଆପଣ ଦେଖିପାରିବେ। ଅନ୍ୟ ସବୁ ଦେଶଗୁଡ଼ିକ ସମ୍ପୂର୍ଣ୍ଣ ଧୂଳିସାତ୍ ହୋଇସାରିଥିବେ। ନିଜ ନିଜ ଭିତରେ ଯୁଦ୍ଧ ଏବଂ ଆକାଶରୁ ଅଗ୍ନିବର୍ଷା କାରଣରୁ ଲୋକମାନେ ପୋକମାଛି ପରି। ମାଳିକାରେ ଉଲ୍ଲେଖ ଅଛି ଯେ
चीन जापान अमेरिका एभली अनेक बड़ बड़ देश सब संपूर्ण जनशून्य हो छड़ा धर्म को नहीं अनेक लोक मृत्युर शिकार हेबे। मालिकार एक कथा कहुई 2024 ठारू इंटरनेट कौन सबू लोक भूली जाइथिबे एवं बहु व्यवहृत मोबाइल फोन समस्त हाथर खेलना हो सारी समुद्र एक विशालकाय उल्कापिंड खसी पड़ से समय समस्त वैद्युतिक सामग्री संपूर्ण भाव अचल हो प्रथम पर्यायर विनाशर जो मैंने बंची रे से आउ एक महाविपदर सामना करेंगे जहाँ 2027 मसीह घटवाक जाऊँगी। च्युतानंद मालिकार एक कथा उल्लेख अच्छी 7 दिन 7 राति अंधार हो चारिआडे कुड़ कुड़ शव पड़ सुगार कुकुर घरे पशिबे ये सब 2027 रु 2030 भितर घटी सारी जो अंधार हो ताहा संपूर्ण प्राकृतिक उपाय घटो। मालिका को विचार को नेले वर्तमान ए सब प्रक्रिया आरंभ हो सारी। आप जानिथिबे वर्तमान समय रे टंगादीपर कौन सब घटीगला संपूर्ण सहरटी सबुदिन निश्चिन्न होईगला केही किछि मध्य करि परिले नाही लोक मानकर मृत शरीरटी मध्य मिली परिला नाही ए तो मात्र आरंभ। एहीपरि अनेक देश प्राकृतिक विपर्यय कारण पृथ्वी मानचित्र संपूर्ण रूप लोप पाइजिबे। वर्तमान समय लगातार युद्ध ये सब चालू रही एपरी धीरे धीरे 2024 मसीहा शेष बेलू संपूर्ण जनसंख्यार प्राय 30 रु 40 भाग लोक मृत्युवरण कर सारी मात्र सन्देह ना कहीं ये सबकि अच्युतानंद मालिकार संग्रह कर आम आपको जनाऊँ। एक कथा निश्चित जे मालिका वचन सदासर्वदा सत्य हो आगक सत्य परिवर्तन हो एहीपरि भाव कलिजुगर अंत हो 7 दिन 7 राति अंधार हो सारा पर पुनश्च सबकि ठीक हो अंधार समय मालिकार जहाँ भी वर्णना कर से सब शुणी रखु से प्रलय समय आकाशरू शून्य गर्जन शुणा से शब्द शुणी अनेक लोक मृत्युवरण करेंगे। वर्तमान समय जो जीव मानक ए मनुष्य समाज निजर बुद्धिबल गोलाम कर रखी से जीव मैंने मनुष्य को शिकार रूपे ग्रहण करेंगे। चारिआडे युद्ध चलुथिबो आकाशरू बोमावर्षण होइथिबो सारा आकाश में युद्धर उड़ंता विमान मान देखा जाउथिबो। एहीपरि भाव समग्र विश्व में लोमहर्षणकारी परिस्थिति मान देखा ए सब घटना मान घटी सारा पर पाखापाखि 2040 मसीहा बेलू अधर्मर संपूर्ण विनाश हो सारी लोक मैंने पुणी पूर्ण जुगे पाद रखि सारी से जहाँ भी हो आमको एवं सतर्क रहा पड़ो कौन खराब कम नक उचित कर्म निजक नियोजित करने यह सहित भगवान प्रार्थना और एकाक्षरी मंत्र जप करने एक कथा सत जे वर्तमान समय आम पाखे टाइम ना आम सब व्यस्तता भितर रोचे तथापि समय बाहर कर निज विषय जानने को चेष्टा करूँ निज स्थान में बसी योग ध्यान प्राणायाम ये सब करने को चेष्टा करूँ यह सहित भगवान प्रति ध्यान दिंतु मनुष्य जीवन को सार्थक करेंगे। जदि यह भिडियोटी आपको प्रकृति में किसी ज्ञान देता है तेज आम चैनल को निश्चय सब्सक्राइब करूँ सांग मान सहित शेयर करूँ। समस्त मंगल हो समस्त खुशी रुहतु भगवान करंतु आपण जीवन में सदासर्वदा खुशी लगी रही था समस्त खुशी रुहतु समस्त मंगल हो जगन्नाथ समस्त घंट उड़ाई रखि जय जगन्नाथ।